ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣ ଅଧିକାରୀ ଯେଉଁ ଯୋଜନା ଅଛି ତାଙ୍କର ଗୋଟେ ସ୍ୱପ୍ନ ଅଛି 2022 ସୁଦ୍ଧା ପ୍ରତ୍ୟେକଟି ଗରିବ ଲୋକ ମୁଣ୍ଡ ଉପରେ ପକ୍କା ଘରଟି ଥାଉ। କିନ୍ତୁ ଓଡ଼ିଶାର ରାଜ୍ୟ ସରକାର ସେଇ ଯୋଜନାକୁ ସବୁଠୁ ବଡ଼ ଦୁର୍ନୀତିର ଗନ୍ତାଘରକୁ ପାଲଟି ଦେଇଛି। ଯେତେବେଳେ ରାଜ୍ୟର ନେତୃତ୍ୱ ମଣ୍ଡଳୀଙ୍କୁ ପାଖରୁ ଗୋଟେ ଚିଠି କେନ୍ଦ୍ରକୁ ଯାଇଥିଲା, ଆମର ସାଂସଦମାନେ ଯାଇକି ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଦେଖା କରିଥିଲେ, ଏଠିକା ଦୁର୍ନୀତି ବିଷୟରେ କହିଥିଲେ, ସେଠି ଗୋଟେ କେନ୍ଦ୍ର ବିଭାଗୀୟ ଟିମ୍ ଏଠି ଆସିଥିଲା, କେନ୍ଦ୍ର ଟିମ୍ ଆସିଲା ପରେ ତାଙ୍କ ସର୍ଭେରୁ ବି ବାହାରିଲା କି ଏଠି ଦୁର୍ନୀତି ହେଇଛି। କେଉଁଠି ରୋଷେଇ ଘର ନାହିଁ, କେଉଁଠି ପାଇଖାନା ଘର ନାହିଁ, କେଉଁଠି ପ୍ଲାଷ୍ଟର ନାହିଁ, କେଉଁଠି ଛାତ ନାହିଁ, ଅଧା ଘର ହେଇଛି, ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆହେଇଛି। ତ ଇଏ ଦୁର୍ନୀତିଙ୍କୁ ଯେଉଁ 1000 କୋଟି ଟଙ୍କାର ପାଖାପାଖି ଦୁର୍ନୀତିର ଯେଉଁ ସନ୍ଦେହ କରାଯାଇଛି, ତଦନ୍ତର ଯେଉଁ ଜିନିଷ ଆସିଛୁ ତାକୁ ନେଇକି ରାଜ୍ୟ ସଭାପତି ସମୀର ମହାନ୍ତି ଡାକରାର ଓଡ଼ିଶା ସାରାର ପ୍ରତ୍ୟେକଟି ବ୍ଲକର ଚେତାବନୀ ମୂଳକ ଏ ଧାରଣାଟା ଦିଆଯାଉଛୁ। ଏଇଟା ଚେତାବନୀ ଅଛି ପ୍ରଶାସନକୁ ଓ ରାଜ୍ୟ ସରକାରକୁ, ଗରିବ ଲୋକଙ୍କର ହିତକୁ ତମେ ଚୋରି କରିପାରିବ ନାହିଁ, ଯଦି କରିବ ଭାଜପା ତା ପାଇଁ ରାଜନୈତିକ ଯୁଦ୍ଧ କରିବ, ରାଜରାସ୍ତାରୁ ଓହ୍ଲାଇବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଜଳେଶ୍ୱର ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବା ସହ ତୁରନ୍ତ ଏହି ଘଟଣାର ତଦନ୍ତ କରିବା ପାଇଁ ଜଳେଶ୍ୱର ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଜଳେଶ୍ୱର ବିଡ଼ିଓ ଦୀପ୍ତିରଞ୍ଜନ ସେଠୀଙ୍କୁ ଏହି ଅଭିଯୋଗ ସମ୍ପର୍କରେ ପଚାରିବାରୁ ସେ ପିଏମ୍ଏୱାଇ ଯୋଜନାରେ କୌଣସି ଦୁର୍ନୀତି ହୋଇନଥିବା କହିବା ସହ ଏପରି କୌଣସି ଅଭିଯୋଗ ମଧ୍ୟ ଆସିନଥିବା ସେ ପ୍ରକାଶ କରିଛନ୍ତି। ମୁଁ ତ ଆମର ଯେଉଁମାନଙ୍କର ବି ଆମର ସେମାନେ କହୁଛନ୍ତି କିଛି ଇସ୍ୟୁ ଅଛି ଯେ ତାଙ୍କ ସେମାନେ ଆମେ ତାଙ୍କ ନାଁ ଆମକୁ ଦେଲେ ଆମେ ଚେକ୍ କରିବୁ, ଚେକ୍ କରି ଜାଣିବୁ ପ୍ରକୃତରେ କ'ଣ ଅସୁବିଧା ହେଇଛି, ନାଁ ୱାଇଜ୍ ଦେଲେ ଆମେ ଚେକ୍ କରିକି ଆମେ କହିପାରିବୁ ଯେ କ'ଣ ଅସୁବିଧା ହେଇଛି। ସେମିତି ଆମ ପାଖରୁ କିଛି ଆସିନି, ସେମିତି ଆମକୁ କିଛି ଆସିନି, କମ୍ପ୍ଲେନ୍ କିଛି ଆସିନି, କମ୍ପ୍ଲେନ୍ ଆସିଲେ ଆମେ ତାର ଇଏ କରିବୁ। ବିଜେପି ରାତି ପାଇଲେ ବିଜେଡି, ଫେର ରାତି ପାଇଲେ ଫେରୁଛନ୍ତି ବିଜେପି, ତାଙ୍କ ନାଁକୁ ବିଜେଡି ହେଇଯା। ଅରୁଣ ଭାଇ ଆମେ ଜାତି ଦେଇପାରିବା ନାହିଁ, ଗୋଟେ କି ଜାତି ତମର, ଆମେ ତ ମଣିଷ ଜାତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।